ଥରେ ଗୋଟିଏ କାଉ ଓ ତାର ପତ୍ନୀ ଗୋଟିଏ ଗଛରେ ରହୁଥିଲେ। ସେହି ଗଛ ତଳେ ଗୋଟିଏ ସାପ ମଧ୍ୟ ରହୁଥିଲା। ଯେତେବେଳେ ବି କାଉର ଅଣ୍ଡା ହୁଏ, ସାପ ସେଗୁଡ଼ିକୁ ଖାଇଯାଏ। କାଉ ଓ ତାର ପତ୍ନୀ ବହୁତ ଦୁଃଖରେ ରହୁଥିଲେ। କାଉ ଠିକ୍ କଲା ଯେ ଏଥର ସେ ନିଜ ଚତୁରତାରେ ପ୍ରତିଶୋଧ ନେବ। ଦିନେ ସେ ରାଜାଙ୍କ ରାଣୀଙ୍କୁ ନଦୀରେ ସ୍ନାନ କରୁଥିବାର ଦେଖିଲା। ରାଣୀ ନିଜର ମୂଲ୍ୟବାନ ହାରଟିକୁ ନଦୀ କୂଳରେ ରଖିଦେଇଥିଲେ। କାଉ ଉଡ଼ିଯାଇ ସେଠାରେ ପହଞ୍ଚିଲା ଏବଂ ସେହି ହାରକୁ ଥଣ୍ଟରେ ଉଠାଇ ଉଡ଼ିଗଲା। ସୈନିକମାନେ କାଉ ପଛରେ ଦୌଡ଼ିଲେ। କାଉ ସିଧା ସେହି ଗଛ ପାଖକୁ ଆସିଲା ଏବଂ ହାରଟିକୁ ସାପର ବିଲ ପାଖରେ ପକାଇଦେଲା। ଯେମିତି ସୈନିକମାନେ ପହଞ୍ଚିଲେ, ସେମାନେ ହାର ସହିତ ସାପକୁ ମଧ୍ୟ ଦେଖିଲେ। ସୈନିକମାନେ ସାପକୁ ମାରିଦେଲେ ଏବଂ ହାର ଫେରାଇ ନେଇଗଲେ। ବର୍ତ୍ତମାନ କାଉ ଓ ତାର ପତ୍ନୀ ଆରାମରେ ରହିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ବୁଦ୍ଧିମାନି ଦ୍ୱାରା ପ୍ରତ୍ୟେକ ସମସ୍ୟାର ସମାଧାନ କରାଯାଇପାରିବ।